ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ ବଡ଼ଦେଉଳରୁ ବାହାରି ଆସିଲେ ବଡ଼ ଠାକୁର ଧାଡ଼ି ପହଣ୍ଡିରେ ଆସିଥିଲେ ଜଣଙ୍କ ପରେ ଜଣେ ଠାକୁର ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ବାହୁରେ ଓହଳି ପଡ଼ୁଥିଲେ ପ୍ରଥମେ ଆସିଥିଲେ ଚକ୍ରରାଜ ସୁଦର୍ଶନ ତାପରେ ବଳଭଦ୍ରଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇଥିଲା ତାହିଆ ହଲୁଥିଲା ଆଉ ଘଣ୍ଟ ଧ୍ୱନି ଭିତରେ ଆଗକୁ ଆଗକୁ ବଢ଼ୁଥିଲେ ମହାପ୍ରଭୁ ମଝିରେ ଆସିଥିଲେ ଗେହ୍ଲି ଭଉଣୀ ସୁଭଦ୍ରା ସେବାୟତମାନେ ସୁଭଦ୍ରାଙ୍କୁ ଟେକି ଟେକି ରଥାରୂଢ଼ କରିଥିଲେ ଶେଷରେ ନାଚି ନାଚି ଟାହିଆ ହଲାଇ ହଲାଇ ଆସିଥିଲେ ନଟବର ନଟିଆ କାଳିଆ ସାନ୍ତ ବର୍ଷରେ ଥରୁଟିଏ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବାକୁ ଶ୍ରୀମନ୍ଦିର ବାହାରକୁ ଚାଲି ଆସିଥିଲେ ତିନି ଠାକୁର ବଡ଼ଦାଣ୍ଡକୁ ବାହାରି ଆସିଲା ବେଳେ ଭକ୍ତଙ୍କୁ ଖୋଜୁଥିଲେ ଭଗବାନ ହେଲେ ବଡ଼ଦାଣ୍ଡରେ ନଥିଲେ ଭକ୍ତ କରୋନା କଟକଣା ଯୋଗୁଁ କେବଳ ସେବାୟତ ଓ ସୁରକ୍ଷାକର୍ମୀଙ୍କ ଗହଣରେ ରଥ ଉପରେ ବିରାଜମାନ ହୋଇଥିଲେ ତିନି ଠାକୁର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ସବୁ ସେବାୟତଙ୍କର ସମର୍ପଣ ଭାବ ଏବଂ ସେବା କରିବାର ଉତ୍ସାହ ଉନ୍ମାଦନା ତାହା ହିଁ ଆଜି କାର୍ଯ୍ୟରେ ପରିଣତ କରିଛି ତେଣୁକରି ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ସମସ୍ତ ନୀତିକାନ୍ତି ହୋଇଛି ଏବଂ ସମସ୍ତ ସେବକ ମଧ୍ୟ ଖୁସି ମନରେ ମହାପ୍ରଭୁଙ୍କ ସେବା କରିବା ସହିତ ରଥ ମଧ୍ୟ ଟାଣିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ ତାଙ୍କର ନୀଳା ସେ ନିଜେ କରିଛନ୍ତି ଏଥିପାଇଁ ସେବା ତ ମାନେ ବହୁତ ଖୁସି ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ ଯେଉଁଭଳି ନିଷ୍ଠାପର ଭାବରେ ସେବାୟତମାନେ ଆଜି ସହଯୋଗ କରି ମହାପ୍ରଭୁଙ୍କୁ ଆଣି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ସେଥିପାଇଁ ସେମାନଙ୍କୁ ମୋର ଜଗନ୍ନାଥ ରଥାରୂଢ଼ ହେବା ପରେ ଶ୍ରୀଜୀଉଙ୍କୁ ରଥ ଉପରେ ଦର୍ଶନ କରିଥିଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟଙ୍କ ସହ ଆସିଥିଲେ ସାତ ଜଣ ସଦସ୍ୟ ଏହାପରେ ଶ୍ରୀନଗରରେ ଖବର ପହଞ୍ଚିବା ପରେ ଗଜପତି ମହାରାଜା ରାଜକୀୟ ବେଶରେ ରାଜନଗରରୁ ପାଲିଙ୍କିରେ ଆସିଥିଲେ ସ୍ୱର୍ଣ୍ଣ ଖଡ଼ିକାରେ ତିନି ରଥରେ ଛେରାପହଁରା କରିଥିଲେ ଗଜପତି ମହାରାଜା ପ୍ରଥମେ ବଳଭଦ୍ର ପରେ କାଳିଆ ଠାକୁର ଓ ଶେଷରେ ଭଉଣୀ ସୁଭଦ୍ରାଙ୍କ ରଥରେ କରିଥିଲେ ଛେରାପହଁରା ବିକାଶ କି ପରିଭାଷା କ୍ୟା ହୋନି ଚାହିଁ ରାଜନୀତି କି ପରିଭାଷା କ୍ୟା ହୋନି ଚାହିଁ ସୁସଂସ୍କୃତ ସୁଶିକ୍ଷିତ ସୁରକ୍ଷିତ ସମ୍ପନ୍ନ ସେବା ପରାୟଣ ସ୍ୱାସ୍ଥ୍ୟ ସର୍ବିତାପ୍ରଦ ବ୍ୟକ୍ତି ଓ ସମାଜ କି ସଂରଚନା ମୁଁ ଧନ୍ୟବାଦ ଦେବି ପୁରୀ ସହରବାସୀଙ୍କୁ ଯେଉଁମାନେ କି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହିତ ସହଯୋଗ କରି ସେମାନେ ଘର ଭିତରେ ସମସ୍ତେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ ସହଯୋଗ କରିଛନ୍ତି ଏବଂ ମୁଁ ଆଶା କରୁଛି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସବୁ ଚାଲିଛି ରଥଯାତ୍ରାର ସବୁ ନୀତି ଶୃଙ୍ଖଳିତ ଭାବରେ ଚାଲିଛି ଆପଣମାନେ ଜାଣିଛନ୍ତି ଆମେ ଖାଲି ପୁରୀରେ ରଥଯାତ୍ରା ଆଲାଉ କରିଛୁ ଶାସନ ବାକି ଓଡ଼ିଶାରେ କେଉଁଠି ଆଜି ହୋଇପାରିନାହିଁ ହେଲେ ବି ଓଡ଼ିଶା ଲୋକ ସେ ଡିସିଜନକୁ ସ୍ୱୀକାର କରିଛନ୍ତି ଏବଂ ସବୁ ଘରେ କୋଅପରେଟ୍ କରୁଛନ୍ତି ତା ପାଇଁ ମୁଁ ଧନ୍ୟବାଦ ଦେଉଛି ନିର୍ଦ୍ଧାରିତ ସମୟର ତିନି ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା ଆରମ୍ଭ କରିଥିଲେ କାଳିଆ ଠାକୁର ଆଗେ ଆଗେ ଚାଲିଥିଲେ ବଡ଼ ଭାଇ ବଳଭଦ୍ର ପଛକୁ ଥିଲା ସୁନା ନାକି ସୁନା ଭଉଣୀ ଦେବୀ ସୁଭଦ୍ରାଙ୍କ ରଥ ଶେଷରେ ବଡ଼ଦାଣ୍ଡରେ ଗଡ଼ିଲା ଭାବବିନୋଦିଆ କାଳିଆ ଠାକୁରଙ୍କ ରଥ ନନ୍ଦିଘୋଷ ବଡ଼ଦାଣ୍ଡରେ ନଥିଲେ ଭକ୍ତ ଶ୍ରଦ୍ଧାରେ ରଥ ଦୌଡ଼ିକୁ ଟାଣି ଟାଣି ନେଲେ ସେବାୟତ ଓ ସୁରକ୍ଷାକର୍ମୀ ଭାଇ ଭଉଣୀଙ୍କୁ ସାଥିରେ ଧରି ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କଲେ ମହାବାହୁ ପ୍ରଭୁ ଶ୍ରୀଜଗନ୍ନାଥ ରଥଯାତ୍ରା ହେଇଛି ତ ସେ ସମୟରେ ସମସ୍ତଙ୍କୁ ଟିକେ କଟକଣା ଭିତରେ ତ୍ୟାଗ କରିବା ପାଇଁ ଥିଲା ପୁରୀ ଲୋକମାନଙ୍କ ସମସ୍ତେ ଜଗନ୍ନାଥ ଭକ୍ତମାନେ ଯେଉଁମାନେ ସବୁବେଳେ ଘୋଷଯାତ୍ରା ଦେଖିବା ପାଇଁ ବସିଥାନ୍ତି ସେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଭୁ ଜଗନ୍ନାଥଙ୍କର ଆଜି ପବିତ୍ର ରଥଯାତ୍ରା ପାଳିତ କରାଯାଉଛି ପୁରୀ ସହରରେ ବିନା ଭକ୍ତରେ ତେଣୁ ଏଠି ଭକ୍ତ ଶୂନ୍ୟରେ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ସବୁ କାର୍ଯ୍ୟ ଚାଲିତ ହୋଇଯାଉଛି ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା କଟକଣା ବଡ଼ଦାଣ୍ଡକୁ ଭକ୍ତଙ୍କୁ ମନା କିନ୍ତୁ ଭକ୍ତର ମନ ବା କିପରି ସମ୍ଭାଳି ରହିପାରିବ ମନର ଠାକୁରକୁ ଟିଭି ପରଦାରେ ଦେଖିଥିଲେ ଭକ୍ତ କିଛି ସମୟ ପାଇଁ ତ ଏହି ଅଲୌକିକ ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ ଆମେ ଆଶା କରିକି ଅନେଇକି ରହିଛୁ ବର୍ଷା ଆସିବ ନା ଆମେ ଜଗନ୍ନାଥ ଦେଖିବୁ ଜଗନ୍ନାଥ ଆମ ଦୁଆର ବାଟେ ଯିବେ
ଏବେ ତ ଗୁଣ୍ଡିଚାଘର ଟିକେ ଛାଡ଼ୁନାହାନ୍ତି, ଏଇଠି ଟିକେ ଦେଖିବାକୁ ଛୁଇଁବାକୁ ଛାଡ଼ୁନାହାନ୍ତି। ଆମେ ରଥ ଛୁଉଁଥିଲୁ ଆଗେ, ଏ ଟିଭିରେ ଦେଖୁଛୁ, ଟିଭିରେ ଦେଖିବାଟା ଟୋଟାଲ ଦେଖିବାଟା ଭଲ ଏକା। ସମସ୍ତଙ୍କ ମନରେ ଗୋଟେ ଭାବନା ଥିଲା ଯେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବଡ଼ଦାଣ୍ଡରେ, କିନ୍ତୁ ସେ ଭାଗ୍ୟ ସମସ୍ତଙ୍କର ଲିଭି ଯାଇଛି। ଆଜି କରୋନା କୋଭିଡ଼ ଆଜି ଖାଇଯାଇଛି ଅନ୍ୟ ସମସ୍ତଙ୍କୁ, ଦୁଃଖ ଦେଇଛି ମନରେ। ଆଉ ଜଗନ୍ନାଥଙ୍କ ଇଚ୍ଛା ପୁଣି ଆସନ୍ତା ବର୍ଷକୁ କ'ଣ କରିବେ, ଏ ବର୍ଷ ତ ଦର୍ଶନ ମିଳିଲାନି, ଦେଖାଯାଉ। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୀବ ଓ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।